ଭୋକ ଉପାସରେ କଟୁଛି ଦିନ, ଓଳିଏ ଖାଇଲେ ଓଳିଏ ଚିନ୍ତା, କାହା ପାଇଁ ଏ ମାଳ ମାଳ ଯୋଜନା। ଉପାସରେ ପାଞ୍ଚ ପ୍ରାଣୀ କୁଟୁମ୍ବର ପରିବାର। ସେ ପିଲାଟି ଚାଲିପାରୁନି, ପ୍ୟାଣ୍ଟ ବି ଛିଣ୍ଡି ଗଲାଣି, ଖାଇବା ତ ନ କହିବା ଭଲ। ବାପା ବି ପରିବାର ଚଳାଇବା ପାଇଁ ଚିନ୍ତାରେ। ଆମେ କହୁଛୁ ପୁରୀ ସହରର ସୁଦାମ ନାୟକଙ୍କ କଥା, ଦିନେ ଖାଇଲେ ଓଳିଏ ଉପବାସ। ପୁରୀରେ ରିକ୍ସା ଚଲାଇ ନିଜର ପାଞ୍ଚ ପ୍ରାଣୀ ପରିବାର ପୋଷୁଥିଲେ ସୁଦାମ। ମୁଣ୍ଡ ଗୁଞ୍ଜିବାକୁ ଘର ଟିକେ ନଥିଲା, ଭଡ଼ା ଘରେ ଆଶ୍ରୟ ନେଇଥିଲେ ପୁରା ପରିବାର। ଦୁଃଖେ ସୁଖେ ପରିବାର ଚଳି ଯାଉଥିଲା। ହେଲେ ସୁଦାମଙ୍କ କପାଳରେ ଆଉ କିଛି ଲେଖା ଥିଲା। ବର୍ଷେ ତଳେ ସୁଦାମ ରହୁଥିବା ଘରେ ନିଆଁ ଲାଗି ପଡ଼ିଗଲା, ପରେ କରୋନା କଟକଣା ଭିତରେ ରିକ୍ସା ଚଳାଇବା ମଧ୍ୟ ବନ୍ଦ ହୋଇଗଲା। କିଭଳି ପରିବାର ଚଳିବ ତାକୁ ନେଇ ଚିନ୍ତାରେ ପଡ଼ିଗଲେ ସୁଦାମ। ଫଳରେ ପୁରୀ ଛାଡ଼ିବାକୁ ବାଧ୍ୟ ହେଲେ ସୁଦାମଙ୍କ ପରିବାର। କୁଆଡ଼େ ଗଲା ସବୁ ରାଜ୍ୟ ସରକାରଙ୍କ ଯୋଜନା, କାହିଁକି ପହଞ୍ଚୁନି ଲୋକଙ୍କ ପାଖରେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେଠି ଆମର ମ୍ୟୁନିସିପାଲିଟି କାମ ଥିଲା, କରୁନଥିଲୁ, ରିକ୍ସା ଭାଇ ଚଲାଇକି ଚଳୁଥିଲୁ। ଆଉ ଘରଦ୍ୱାର ପୋଡ଼ି ଯିବାରୁ, କରୋନା ରୋଗ ବେମାରୀ ବାହାରିବାରୁ ଘରଦ୍ୱାର ପୋଡ଼ି ଯିବାରୁ ଆମେ ଏଠିକି ନଈକୂଳକୁ ଆଇଲୁ ଭାରି, ଇଏ ନରସିଂହପାଟଣାକୁ ଆଇଲୁ ଭାରି। ଏଠି ଆସିକି ନରସିଂହପାଟଣା ସାଇଡ଼ରେ ନଦୀ କୂଳରେ ଗୋଟେ ପାଲ କୁଡ଼ିଆ ଘର କରିକି ଅଛୁ। ପିଲା ଛୁଆ ଗୋଟେ ପିଲା ହେଉଛି ଏମିତି ଡାମିସି ଅଛି ଗୋଟେ ପିଲା, ଆଉ ଦୁଇଟା ତିନିଟା ପିଲା ଭଲ ଅଛନ୍ତି। କ'ଣ ସାହାଯ୍ୟ ଆମକୁ ଘର ଫର କି ଜେଗା ଭାଇ କ'ଣ ସାହାଯ୍ୟ କଲେ ଆମେ କେମିତି ଚଳିବୁ ସୁବିଧାରେ ରୋଜଗାର ପତ୍ର କରିକି। ଆଉ ଶ୍ରୀକ୍ଷେତ୍ରରେ ରିକ୍ସା ଚଳାଇ ପରିବାର ପୋଷୁଥିବା ସୁଦାମ ଏବେ ଦାଣ୍ଡ ଭିକାରୀ। ପୁରୀ ଛାଡ଼ି ବର୍ତ୍ତମାନ ବ୍ରହ୍ମଗିରିର ଇଷ୍ଟଦେବୀ ବାଲି ହରଚଣ୍ଡୀସ୍ଥିତ ନରସିଂହପାଟଣା ଗ୍ରାମର ନଦୀପଠାରେ ପହଞ୍ଚିଥିଲେ ପୁରା ପରିବାର। ଗ୍ରାମବାସୀଙ୍କ ସହମତି ପରେ ନଦୀପଠାରେ ଏକ ଜରିପାଲ ତଳେ ଆଶ୍ରୟ ନେଇଛନ୍ତି ପାଞ୍ଚ ପ୍ରାଣୀ। କିନ୍ତୁ ଖାଇବାକୁ ପାଖରେ କିଛି ନାହିଁ। ସୁଦାମ ପରଘରେ ମୂଲ ଲାଗି ଦିନେ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ସେପଟେ ସାନ ଝିଅ ଭିନ୍ନକ୍ଷମ, କିନ୍ତୁ କରୋନା କଟକଣା ଲାଗି କାମ ମିଳୁନାହିଁ, ଫଳରେ ଭୋକ ଉପବାସରେ ଛଟପଟ ତିନି ଶିଶୁ। ଏପରିକି ସୁଦାମଙ୍କ ପାଖରେ ଖଣ୍ଡିଏ ଆଧାର କାର୍ଡ଼ ଓ ଭୋଟ ପରିଚୟ ପତ୍ର ଛାଡ଼ିଦେଲେ ଆଉ କୌଣସି କାଗଜ ପ୍ରମାଣପତ୍ର ନାହିଁ। ସେପଟେ ଏ ନେଇ ଆମେ ବ୍ରହ୍ମଗିରି ବିଡ଼ିଓ ଜ୍ୟୋତିପ୍ରକାଶ ସେଠୀଙ୍କୁ ଜଣାଇଥିଲୁ। ସେ କହିଛନ୍ତି ଆମେ ଘଟଣାର ତଦନ୍ତ କରିବୁ, କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ତା ଉପରେ ପଦକ୍ଷେପ ଗ୍ରହଣ କରିବୁ। ସିଏ ପୁରୀରେ ଆଜ୍ଞା ରହୁଥିଲେ, ରିକ୍ସାପତ୍ର ଚଲାଇକିରି ଘର ଭଡ଼ା କରିକି ଚଳୁଥିଲେ। ଇଏ କରୋନା ରୋଗ ହେବାଠୁ ରିକ୍ସାପତ୍ର ବନ୍ଦ ହୋଇଗଲା, ସେ ଆଉ ଚଳିବା ଅସୁବିଧା ହେବାରୁ ସିଏ ଆସିକିରି ଏମିତି ଚାଲି ଚାଲି ଦିନେ ଆମର ନରସିଂହପାଟଣା ପାଖରେ ପହଞ୍ଚିଲେ। ପହଞ୍ଚିକି ନଦୀ କୂଳରେ ଗୋଟେ ଘର କରିକିରି ଜରି ଖଣ୍ଡେ ପକାଇକି ରହିଛନ୍ତି ଆଉ। ତାଙ୍କ ସ୍ତ୍ରୀ ଟିକେ ବାଇଗଣୀ ଅଛନ୍ତି ମୁଣ୍ଡ ଦୋଷ, କୁଆଡ଼େ ରାତି ଦିନ ଯାଇ ବୁଲୁଛନ୍ତି, ମାଗି ଯାଇଛି ଗାଁ ଗଣ୍ଡାରୁ ଆଣିକିରି ଏମିତି ଚାଉଳ ପତ୍ର ଯାହା କରିକି ପିଲାଙ୍କୁ ଆଣି ଦେଉଛନ୍ତି ଖାଉଛନ୍ତି। ଦିନେ ଶ୍ରୀକ୍ଷେତ୍ରରେ ରିକ୍ସା ଚଲାଇ ସୁଦାମ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିଲେ, କିନ୍ତୁ ମହାମାରୀ କରୋନା ସୁଦାମକୁ ଦାଣ୍ଡର ଭିକାରୀ କରିଦେଲା। ଏବେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୁରୀ ଛାଡ଼ି ଏକ ନଦୀପଠାରେ ଆଶ୍ରୟ ନେଇଛନ୍ତି, କାରଣ କାହିଁକି ନା ସୁଦାମଙ୍କ ଘର ନିଆଁରେ ଲାଗି ପରିଜୟ ନଷ୍ଟ ହେଲା। ଏବେ ନଦୀପଠା ସୁଦାମଙ୍କ ପାଞ୍ଚ ପ୍ରାଣୀ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି। ତମ୍ବୁ କୁଡ଼ିଆ ଭିତରେ ଜୀବନ କାଟୁଛନ୍ତି ପାଞ୍ଚ ଜଣ ପ୍ରାଣୀ, କିନ୍ତୁ ସେପଟେ ସରକାରଙ୍କ ନଜର ପଡ଼ୁନାହିଁ ସୁଦାମଙ୍କ ପରିବାର ଉପରେ। ନା ଟିକେ ରାସନ ସାମଗ୍ରୀ ପାଇପାରୁଛନ୍ତି, ନା ସରକାରୀ ସହାୟତା। ତେବେ ଆଗାମୀକୁ ଦେଖିବାକୁ ବାକି ରହିଲା କେବେ ସୁଦାମଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।